ଟିଟିଲାଗଡ଼ର ଛାତ୍ରୀ ସ୍ୱାତି ସୁଚରିତା ଗୁରୁଙ୍କ ହସ୍ତକଳାର ଝଲକ ଦେଖିବାକୁ ମିଳିଛି ବଲାଙ୍ଗୀର ଲୋକ ମହୋତ୍ସବରେ। ଆୟୋଜିତ ପଲ୍ଲିଶ୍ରୀ ମେଳା ଓ ହସ୍ତଶିଳ୍ପ ବଜାରର 23 ନମ୍ବର ଷ୍ଟଲରେ ପ୍ରଦର୍ଶିତ ହୋଇଛି ତାଙ୍କର ଚିତ୍ରକଳା, ଘରସଜା ସାମଗ୍ରୀ, ପଟ୍ଟଚିତ୍ର, ମଧୁବନୀ ଆର୍ଟ ସାଙ୍ଗକୁ ମାଟି ଓ ଟେରାକୋଟା ସାମଗ୍ରୀ। ଏସବୁ ଦେଖିବା ସହିତ କିଣିନେବା ପାଇଁ ଲାଗିଛି ଗ୍ରାହକଙ୍କ ଗହଳି। ଦିନେ ଏସବୁ ହସ୍ତକଳା ଥିଲା ତାଙ୍କର ନିଶା। ପାଠପଢ଼ା ସମୟରୁ ଅବସର ମିଳିଲେ ସେ ଏହାକୁ ତିଆରି କରି ସୋସିଆଲ ମିଡ଼ିଆରେ କରୁଥିଲେ ଅପଲୋଡ଼। ଦେଖୁଥିବା ଲୋକଙ୍କ ପ୍ରଶଂସା ଶୁଣିବା ପରେ ସେ ଏଭଳି ନିଶାକୁ କରିଛନ୍ତି ପେଶା। ବିଗତ 1.5 ବର୍ଷ ହେବ ଟିଟିଲାଗଡ଼ର ଏହି ଛାତ୍ରୀ ନିଜ ହାତ ତିଆରି ହସ୍ତଶିଳ୍ପର ବଜାର ପାଇଁ ଖୋଲିଛନ୍ତି ଦୋକାନ। ମେଳା ମହୋତ୍ସବରେ ଷ୍ଟଲ୍ ଖୋଲି ଗ୍ରାହକଙ୍କ ନିକଟତର ହେଉଥିବା ବେଳେ ହସ୍ତଶିଳ୍ପ ଜରିଆରେ ହଜିଯାଉଥିବା ପରମ୍ପରାକୁ ପୁଣି ଫେରାଇ ଆଣିବା ଦିଗରେ ସେ ଦେଉଛନ୍ତି ଯୋଗଦାନ। ସ୍ୱାତି ସୁଚରିତା କହନ୍ତି, ମେଳାକୁ ଆଣିଥିବା ଏସବୁ ସାମଗ୍ରୀ ହେଉଛି ମୋର 1.5 ବର୍ଷର ପରିଶ୍ରମ। ଏହା ପଛରେ ନିଷ୍ଠା ସହିତ ଜେଜେଙ୍କର ରହିଛି ପ୍ରେରଣା। ଗ୍ରାହକଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କ ଦିଗରେ ଏଭଳି ମେଳା ଦେଉଛି ସୁଯୋଗ। ନରସିଂହ ପ୍ରସାଦ ଗୁରୁ ଆପଣ ଜାଣିଥିବେ, କୋଶଲି ରାଇଟର ସେ ତ ଛୋଟ ଦିନୁ ହିଁ ତାଙ୍କୁ ଦେଖିକି ମୁଁ ବହୁତ ଇନ୍ସପାୟର୍ଡ଼। ତ ଆର୍ଟଟା ମୁଁ ଛୋଟ ଦିନୁ ଏଜ୍ ଏ ହବି କରୁଥିଲି, ଏ ପର୍ଯ୍ୟନ୍ତ ଏଜ୍ ଏ ହବି କରୁଥିଲି। ତ ଯେତେବେଳେ ମୁଁ ସୋସିଆଲ ମିଡ଼ିଆରେ ଏସବୁ ଛାଡ଼େ ତ ସେମାନେ ଦେଖିକି ଅର୍ଡ଼ର କରୁଥିଲେ, ତ ମୁଁ ଘରୁ ଏସବୁ ଜେନେରାଲି ସେମାନଙ୍କୁ ସିପ୍ କରିଦେଉଥିଲି। ଏବେ ରିସେଣ୍ଟଲି ସପ୍ଟାକୁ ମୁଁ ମାନେ ନାଁ ଦେଇକି ବୁଲବୁଲ ହ୍ୟାଣ୍ଡିକ୍ରାଫ୍ଟ, ମୋର ନିକ୍ ନେମ୍ ବୁଲବୁଲ, ତ ମୁଁ ନାଁ ଦେଇକି ଅଫିସିଆଲି ତା ମାନେ ଗୋଟେ ସପ୍ଟେ ମୁଁ ଓପନ୍ କରିଛି। ମୋର ଉଦ୍ଦେଶ୍ୟ ମୂଳରୁ ହିଁ ମାନେ ଲୋକ କେମିତି ଏବେ ଯେମିତି ମଡର୍ଣ୍ଣାଇଜେସନ୍ ମାଡ଼ିଯାଉଛି ପୁରା ଦୁନିଆକୁ, ତ ଲୋକ କେମିତି ପୁରୁଣା ଜିନିଷ ଗୁଡ଼ାକ ଚାହିଦା ଭୁଲନ୍ତୁନି। ଯେଉଁ ଟ୍ରେଡିସନାଲ ଯେଉଁ ଆମର ଆର୍ଟ ଫର୍ମ ଗୁଡ଼ାକ ଅଛି ସେଇଟା ଯାହା ହେଲେ ବି ମଡର୍ଣ୍ଣାଇଜେସନ୍ ତା ଉପରେ ଭାରି କେବେ ପଡ଼ିପାରିବନି। ତ ମୁଁ ମୂଳରୁ ହିଁ ମୋର ଏମ୍ ଯେ ମୁଁ କେମିତି ଟ୍ରେଡିସନାଲ ଆର୍ଟ ଗୁଡ଼ାକ ହଉ ସେଇଟା ଲୋକଙ୍କ ପ୍ରତି ଏମିତି ସେମାନଙ୍କ ସାମ୍ନାରେ ମୁଁ ରିପ୍ରେଜେଣ୍ଟ କରିବି ଯେ ସେମାନଙ୍କୁ ସେଇଟା ଏବେର ପରିକା ଲାଗିବ, ନ କି ଓଲ୍ଡ ଫେସନ୍ ଟାଇପ୍ର ଲାଗିବ। ଦୁଲୁକୁଛି ବଲାଙ୍ଗୀର କୋଶଳ କଳାମଣ୍ଡପ ପଡ଼ିଆ। 21ତମ ବଲାଙ୍ଗୀର ଲୋକ ମହୋତ୍ସବ ପାଇଁ ଆୟୋଜିତ ହେଉଛି ଚିତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ। ଗୋଟିଏ ପଟେ ନାଚଗୀତର ଆସର ଜମିଥିବା ବେଳେ ଅନ୍ୟ ଏକ ପାର୍ଶ୍ୱରେ ବସିଛି ପଲ୍ଲିଶ୍ରୀ ମେଳା ଓ ହସ୍ତଶିଳ୍ପ ପ୍ରଦର୍ଶନୀ। କୋଭିଡ କଟକଣା ନଥିବାରୁ ଜମିଛି ଲୋକଙ୍କ ଭିଡ଼। ଭିଡ଼ ଭିତରେ ଚାଲିଛି ଧୁମ୍, ବୁଲାବୁଲି ଓ କିଣାବିକା। ମେଳାରେ ପ୍ରଦର୍ଶିତ ପ୍ରତିଟି ଷ୍ଟଲ୍ ପଛରେ ରହିଛି ଜୀବିକା ପାଇଁ ସଂଘର୍ଷ ଓ ସ୍ୱାବଲମ୍ବୀର କାହାଣୀ। ଏଭଳି ସଫଳ ଏକ କାହାଣୀର ନାୟିକା ପାଲଟିଛନ୍ତି ଟିଟିଲାଗଡ଼ ଡିଏଭି କଲେଜର ପଦାର୍ଥ ବିଜ୍ଞାନ ସମ୍ମାନ ନେଇ ଅଧ୍ୟୟନରତ ସୁଚରିତା ଓରଫ ବୁଲବୁଲ। ଚିତ୍ରକଳା ସହିତ ଭଲ କବିତା ଲେଖୁଥିବା ବୁଲବୁଲ ପାଠ ପଢ଼ିବା ବୟସରେ ବୁଲବୁଲ ହ୍ୟାଣ୍ଡିକ୍ରାଫ୍ଟ ନାଁରେ ଏକ ବ୍ୟବସାୟ ଆରମ୍ଭ କରି ପାଲଟିଛନ୍ତି ପ୍ରେରଣା। ସମୟର ଉଚିତ ବିନିଯୋଗ କରି ଅଦ୍ୱିତୀୟ ହସ୍ତକଳା କରିପାରୁଥିବାରୁ ପ୍ରଶଂସା କରିଛନ୍ତି ତାଙ୍କର କିଛି ଚିହ୍ନାଜଣା ତଥା ଆତ୍ମୀୟ। ଫାଷ୍ଟ କଥା ତ ବହୁତ ହି ମାନେ ପ୍ରାଉଡ଼ ଫିଲ୍ ହେଉଛି କି ମାନେ ସେ ମାନେ ଏତେ ଏତେ ମସ୍ତ ମାନେ କରିଛି, ସବୁ ଆର୍ଟ କରିଛି। ତା ପାର୍ଟ ଟାଇମ୍ରେ ଆକ୍ଚୁଆଲି ସେଟା ସେ ଷ୍ଟାର୍ଟ କରିଥିଲା, ସେ ମାନେ ରାଇଟିଂ ବି କରେ ଆଉ ସେ ଟିଚିଂ ଲାଇନ୍ରେ ବି ଅଛି। ତା ସାଙ୍ଗରେ ଏସବୁ ଜିନିଷକୁ ଏତେ ମାନେ ବିଗ୍ ୱେରେ କରୁଛି, ସେ ବହୁତ ହିଁ ପ୍ରାଉଡ଼ ଫିଲ୍ ହେଉଛି। ଆଉ ଲୋକ ମହୋତ୍ସବରେ ବହୁତ ଏକ୍ସାଇଟେଡ଼ ଲାଗୁଛି, ଲୋକମାନେ ଆସିକି ତାକୁ ତାରିଫ କରୁଛନ୍ତି, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଅନ୍ନେସେସରୀ ଦେୟାର କିଲିଂ ଟାଇମ୍, ସେମାନେ ବି ସବୁ ମନ ଦେବାର କଥା। ଆମର ହ୍ୟାଣ୍ଡିକ୍ରାଫ୍ଟ ଉପରେ ଏଇଟା କଲେ ଆମର ମାନେ ଓଡ଼ିଶାର ବି ଉନ୍ନତି ହେବ, ତାଙ୍କର ବି ଉନ୍ନତି ହେବ, ସବୁ ଦେଶର ବି ଉନ୍ନତି ହେବ। ଆମେ ଫାର୍ଷ୍ଟ ତ ଜିଲ୍ଲା ପ୍ରଶାସନକୁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ, ସେମାନେ ଏଟଲିଷ୍ଟ ଆମକୁ ଚାନ୍ସ ଦେଲେ ଏଠି ଷ୍ଟଲ୍ଟେ ଦେଇକି ଆମେ ଯାହା ବି ମୋ ଭଉଣୀର ଆର୍ଟ ଅଛି ଦେଖାଇବାକୁ। ଆଉ ମୂଳରୁ ତାମାନେ ମୋ ଜେଜେବାପା ପଦ୍ମଶ୍ରୀ ନରସିଂହ ପ୍ରସାଦ ଗୁରୁ ତାଙ୍କଠୁ ହିଁ ଆମେ ସବୁ ମାନେ ଏନକରେଜମେଣ୍ଟଟା ସେ ପାଇଛି। ଆଉ ଏତେ ସୁନ୍ଦର ହିସାବରେ ଏଥର ଲୋକ ମହୋତ୍ସବ ଜିଲ୍ଲା ପ୍ରଶାସନ ଡିଜାଇନ୍ କରିଛି, ସେଟିଂ କରିଛି, ଯେ ମାନେ ଦେଖିଲେ ବି ବହୁତ ଖୁସି ଲାଗିଯାଉଛି। ଆରମ୍ଭ ହୋଇଛି 21ତମ ବଲାଙ୍ଗୀର ଲୋକ ମହୋତ୍ସବ। ଏହି ମହୋତ୍ସବରେ ଭଳିକି ଭଳି ରଙ୍ଗ ବେରଙ୍ଗର ଅନେକ ହସ୍ତକଳା ସ୍ଥାନ ପାଇଛି, କିନ୍ତୁ ଏହାରି ଭିତରେ ଯେଉଁ ବୁଲବୁଲ ହ୍ୟାଣ୍ଡିକ୍ରାଫ୍ଟ 23 ନମ୍ବର ଷ୍ଟଲରେ ଯେଉଁ ହସ୍ତକଳା ସ୍ଥାନ ପାଇଛି ଏ ଖୁବ୍ ନିଆରା, କାହିଁକି ସେ ଜଣେ BSc ଫିଜିକ୍ସ ଅନର୍ସ ପାଠ ପଢ଼ୁଛନ୍ତି, ତା ସହିତ ହସ୍ତକଳାକୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି, ଯାହା ଅନେକ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରୁଛି। ବଲାଙ୍ଗୀରରୁ ଭିଡ଼ିଓ ଜର୍ନାଲିଷ୍ଟ ସୁଜିତ ସହ ତରୁଣ ସାହୁ, ଅର୍ଗସ୍ ନ୍ୟୁଜ୍।